ଆପଣ ମାନେ ମନେ ପକାନ୍ତୁ, ଡିସେମ୍ବର ମାସ 9 ତାରିଖ ଏବଂ 11 ତାରିଖ 7 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କଲେ ଯେ ଗୋଟେ ରେଫରେନ୍ସ ହେଇଛି ଲୋକାୟୁକ୍ତକୁ, ଆଣ୍ଡ ଦ୍ୟାଟ୍ ଇଜ୍ ଦି ଫାର୍ଷ୍ଟ ଏଭର୍ ରେଫରେନ୍ସ ଅଫ୍ ଦି ଷ୍ଟେଟ୍ ଆଫ୍ଟର ଦି ଫର୍ମେସନ୍ ଅଫ୍ ଦି ଲୋକାୟୁକ୍ତ। ଏବଂ ସେ ମୋର ବନ୍ଧୁ, ଛାତ୍ରବସ୍ଥାରୁ ବନ୍ଧୁ, ରାଜନୈତିକ ବନ୍ଧୁ ନୁହନ୍ତି। ବାବୁଙ୍କ ବିରୁଦ୍ଧରେ କୁଆଡ଼େ ରେଫରେନ୍ସ କରାଗଲା? ଟିକେ କାଇଣ୍ଡଲି ସାଇଲେନ୍ସ ଦେବ, ଇମ୍ରାନ୍ ପ୍ଲିଜ୍। ଏଭଳି ରେଫରେନ୍ସର କିଛି ବ୍ୟବସ୍ଥା ନାହିଁ ଲୋକାୟୁକ୍ତ ଆଇନରେ, କିନ୍ତୁ ମିଡ଼ିଆକୁ କାଗଜ ଖଣ୍ଡେ ବଢ଼େଇ ଦିଆଗଲା ଯେ ରେଫରେନ୍ସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ହେଉଛି 7 ତାରିଖ ଘଟଣା, ଡିସେମ୍ବର 7, 2020। 9 ତାରିଖ ଦିନ ଆଶ୍ଚର୍ଯ୍ୟଜନକ ଭାବେ ଜଣେ DSP ଭିଜିଲାନ୍ସ ବିଭାଗର, ସେ ଗୋଟେ କମ୍ପ୍ଲେନ୍ ପିଟିସନ୍ ଫାଇଲ୍ କଲେ ଲୋକାୟୁକ୍ତଙ୍କ ପାଖରେ କମ୍ପ୍ଲେନ୍, କାରଣ ସେ ବ୍ୟବସ୍ଥା ହେଉଛି କମ୍ପ୍ଲେନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବି କମ୍ପ୍ଲେନାଣ୍ଟ ହୋଇପାରିବେ, କାରଣ ସେ ନିଜେ ଅଭିଯୁକ୍ତ ବି ହୋଇପାରିବେ, କାରଣ ଯେଉଁ ଲୋକାୟୁକ୍ତ ଅନୁଷ୍ଠାନ ଗଢ଼ାଗଲା, ଆପଣ ଜାଣିଥିବେ 2013 ମସିହାରେ ସର୍ବଭାରତୀୟ ସ୍ତରରେ, ସେଇ ମଡ଼େଲରେ ସବୁ ରାଜ୍ୟମାନେ ଲୋକାୟୁକ୍ତ ଆଇନ ପ୍ରଣୟନ କଲେ। ଓଡ଼ିଶା ଦାବି କଲା 2014 ମସିହାରେ ଯେ ଆମେ ପ୍ରଥମ ରାଜ୍ୟ ଭାରତବର୍ଷରେ ଲୋକାୟୁକ୍ତ ଆଇନ କଲୁ। କୁଆଡ଼େ ବଡ଼ ବଡ଼ ପବ୍ଲିକ ସର୍ଭାଣ୍ଟ ଯେଉଁମାନେ MP, MLA, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, IAS ଅଫିସର, ଏ ଯେଉଁ PP ଯେଉଁ ଶର୍ମା ମହୋଦୟ, ଷଡ଼ଙ୍ଗୀ ମହୋଦୟା, ତାଙ୍କୁ ଛାଡ଼ିଦେଲେ, କହିଲେ ନାହିଁ ସେଇଟା କିଛି ନୁହଁ। ସୋ 9 ତାରିଖ ଦିନ ମିଷ୍ଟର ରଞ୍ଜନ କୁମାର ଦାସ, ଜଣେ DSP, ସେ ସମ୍ପର୍କରେ ଗୋଟେ କମ୍ପ୍ଲେନ୍ କଲେ 11ରେ ଲୋକାୟୁକ୍ତ ଅର୍ଡ଼ର କରିଦେଲେ ଯେ ଇନକ୍ୱାରି ହେବ। ଇଏ ଅବଶ୍ୟ ଆମେ ତାକୁ ଚ୍ୟାଲେଞ୍ଜ କଲୁ, ରିଟ୍ ହେଲା। ଯେଉଁଦିନ ରିଟ୍ ପିଟିସନ୍ ଉଠିଲା 3 ଫେବୃଆରୀ 2021, ସେଦିନ ମାନ୍ୟବର ହାଇକୋର୍ଟ ଲର୍ଣ୍ଣେଣ୍ଡ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶାର ଯିଏ, ତାଙ୍କୁ ଶୁଣିଲେ, ମିଷ୍ଟର ପରିଜା ମୋତେ ଶୁଣିଲେ, ଆବେଦନକାରୀଙ୍କୁ ପ୍ରଦୀପ ବାବୁଙ୍କୁ ଶୁଣିଲେ, ଓକିଲଙ୍କୁ, ଏବଂ ତାକୁ ରଦ୍ଦ କଲେ। 2ଟି ପାରାଗ୍ରାଫ୍ 2ଟା ଯାକ ହାଇକୋର୍ଟ ରଦ୍ଦ କଲେ ଏବଂ କହିଲେ ଯେ ଲୋକାୟୁକ୍ତ ତାଙ୍କର ନିଜର ଯେଉଁ ଏଜେନ୍ସି ଅଛି ସେ ଜରିଆରେ ଅନୁସନ୍ଧାନ କରିପାରିବେ, ଅନୁସନ୍ଧାନ ବନ୍ଦ ହେଇନି, ଅନୁସନ୍ଧାନ ଭିଜିଲାନ୍ସ କରିବନି, କାରଣ ସେ ହେଉଛି କମ୍ପ୍ଲେନାଣ୍ଟ। ଡାଇରେକ୍ଟର ଭିଜିଲାନ୍ସ ତାକୁ ଆପ୍ରୁଭ୍ କରିଛନ୍ତି, ଡାଇରେକ୍ଟର ଭିଜିଲାନ୍ସ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଧୀନ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍, ସେଇଟା ହୋମ୍ ନୁହେଁ, ତା'ର ବିଷୟବସ୍ତୁ, ତେଣୁ ସେ କରିବେ, ଏହା ହେଉଛି କଥା। ତାପରେ ଲୋକାୟୁକ୍ତ ଗୋଟେ ରିଭ୍ୟୁ ପିଟିସନ୍ ଦାଖଲ କଲେ, ଆଶ୍ଚର୍ଯ୍ୟଜନକ। ଲୋକାୟୁକ୍ତ ହେଉଛି ଆଜ୍ଞା ଗୋଟେ ଜୁଡ଼ିସିଆଲ ବଡ଼ି, କାରଣ ଯେମିତି ଆପଣଙ୍କର ଇନଭେଷ୍ଟିଗେସନ୍ ଭିଜିଲାନ୍ସ ହେଉ କି କ୍ରାଇମବ୍ରାଞ୍ଚ ହେଉ କି ଜେନେରାଲ ପୋଲିସ ହେଉ, CBI ହେଉ, ଯେତେ ଅଛନ୍ତି, NIA ହେଉ, ସେମିତି ସେଇଭଳିଆ ତଦନ୍ତକାରୀ ସଂସ୍ଥା ଇଏ ନୁହେଁ। ସେଥିପାଇଁ ସେଠି ଜଣେ ମାନ୍ୟବର ରିଟାୟାର୍ଡ ଚିଫ୍ ଜଷ୍ଟିସ୍ ମିଷ୍ଟର ସିଂ, ଜଣେ ଜଷ୍ଟିସ୍ ସିଂ ଅଛନ୍ତି, ତାଙ୍କୁ ଲୋକାୟୁକ୍ତ ବୋଲି ଆପଣମାନେ କହୁଛନ୍ତି, ଆଉ ଜଣେ ଜଷ୍ଟିସ୍ ନାୟକ ବୋଲି ଆମ ହାଇକୋର୍ଟରେ ଥିଲେ ଜଜ୍ ମହୋଦୟ, ସିଏ ବି ଅଛନ୍ତି, ସବୁ ରିଟାୟାର୍ଡ ଲୋକ, ରିଟାୟାର୍ଡ ଜଷ୍ଟିସ୍, ଅନେବୁଲ୍ ଜଷ୍ଟିସ୍ ସିଏ ଅଛନ୍ତି, ଆଉ ଜଣେ ଶର୍ମା ମହୋଦୟ, ସିଏ ବି ନିଜେ DG ଥିଲେ, ଡାଇରେକ୍ଟର ଭିଜିଲାନ୍ସ ବି ଥିଲେ। ଇଏ 3 ଜଣଙ୍କୁ ନେଇ ଗୋଟେ ବେଞ୍ଚ ହୋଇଥିଲା, ସ୍ପେଶାଲ ବେଞ୍ଚ ତାକୁ କୁହାଯାଏ, 3 ଜଣିଆ ବେଞ୍ଚ। ସେ 9ରେ କମ୍ପ୍ଲେନ୍ ପାଇଲେ, ମୁଖ୍ୟମନ୍ତ୍ରୀ କହିଲେ ମୁଁ ରେଫର୍ କରିଦେଇଛି, ସିଏ ସେଠି ଏନକ୍ୱାରି ଡାଇରେକ୍ସନ୍ ଦେଇ ତାଙ୍କ ଆକାଉଣ୍ଟ ଫାକାଉଣ୍ଟ ଆଜ୍ଞା ସବୁ ଅଚଳ କରିଦେଲେ। ସେ ପୁଅ ଝିଅ ଝିଅ ବି ପାଠପଢ଼ା ଫିସ୍ ସେମାନେ ଦେଇପାରୁନାହାନ୍ତି, ଝିଅ ପୁଅଙ୍କର ବହୁତ ଦୁଃଖରେ ଅଛନ୍ତି, ଦୟନୀୟ ଅବସ୍ଥାରେ, ପ୍ଲିଜ୍ ସିମ୍ପାଥାଇଜ୍ ଫର୍ ଦେମ୍। ମଗ୍ଧମାତ ସେ କଥାକୁ ମୁଁ ଯାଉନି, ଏଇଟା ଟାଟା ଫ୍ରଡ୍, ଏ ଯେଉଁ କ୍ରାଇମବ୍ରାଞ୍ଚ କେସ୍ ସହିତ ଆପଣମାନେ ଜାଣି ରଖନ୍ତୁ, ଏଇଟା ହେଉଛି କେବଳ ଲୋକାୟୁକ୍ତର ବିଷୟବସ୍ତୁ। ଆପଣ କ୍ଲାରିଫାଏ କରେ, ଏଇଟା ଲୋକାୟୁକ୍ତ ପ୍ରୋସିଡିଂ ରିଭ୍ୟୁ ହେଲା, ରିଭ୍ୟୁ 5/4/2021 ଲିଷ୍ଟିଂ ହେଲା ଫର୍ କିୟରିଂ। ଅନରେବୁଲ୍ ଚିଫ୍ ଜଷ୍ଟିସ୍ ଡକ୍ଟର ମୁରଲୀଧର, ଜଷ୍ଟିସ୍ ଅନରେବୁଲ୍ ଜଷ୍ଟିସ୍ ବିଶ୍ୱନାଥ ବ୍ରତ, ତାଙ୍କ ବେଞ୍ଚରେ ଶୁଣାଣି ହେଲା। ରିଭ୍ୟୁ ଗୌତମ ବାବୁ ତ ବହୁତ ପୁରୁଣା, ସମସ୍ତେ ଅଭିଜ୍ଞ, ଗୌତମ ବାବୁ, ବିଭୂତି ବାବୁ, ନବେଶ ବାବୁ, ସେ ଭାରି ନଛୋଟ ବନ୍ଧା ସାମ୍ବାଦିକ, ସେମାନେ ଛାଡ଼ନ୍ତି, ବୁଝନ୍ତି ପୁରା ଅର୍ଡ଼ର ଆଜ୍ଞା ଅପଲୋଡ଼ ହେଲା ନା ନାହିଁ, ଅର୍ଡ଼ର ୱେବସାଇଟ୍ରେ ଆଇଲା ନା, ବିନା ଅର୍ଡ଼ର ନ ଦେଖିକିରି ସେ ନ ଶୁଣିଲେ ନ୍ୟୁଜ୍ ଦିଅନ୍ତିନି, ମୁଁ ଦେଖିଛି, ବହୁ ଅଭିଜ୍ଞତା। ମୁଁ ବି
मध्ये मोर पारु पर्यंत केबे कोनोसी सांबादिक बंधु मानकु मु मिसगाइड करे लालू भाई से पूरा मते सबळे मते ऑर्डर आसले ले ऑर्डर त देरी हुए आसु मु देबी पांच चारि रे चारिटा पैराग्राफ तीनटा पैराग्राफ ऑर्डर गोटे पैराग्राफ ड्यू टू कोविड सर्टिफाइड कॉपी इज नॉट अवेलेबल इट मे बी यूटिलाइज द सर्टिफाइड कॉपी छोट चारटा पैराग्राफ दुईटा पेज से लोक आज्ञा बाधिला दी दुईटा मान्यवर विचारपति बड़ बड़ आसन बही अहंकार बुझे ना सब अच्छी आम हाइकोर्ट जज आम क्वास करदे गोटे हाइकोर्ट रिटायर्ड जज तो बाधिला बोधे तो सुप्रीमकोर्ट गले क्या कथा गले मुझे जानी कितना गले मुझे अदर टेक्निकल आस्पेक्ट को जाऊ आम अन ए फ्रॉड कमिटेड बाय लोकायुक्त आई एम अन ए फ्रॉड कमिटेड बाय द लोकायुक्त से आस्पेक्ट मुझे कही यहाँ हूँ बैकग्राउंड से फ्रॉड कौन कंटेम्प्ट कहीं हम ये कहीं बंधावा दरकार ये केड़ बड़ जालिया आपण से बाबद मुझे जहाँ को जालियाती बाबद अनुसंधान करने स्टैच्यूट प्रणयन करागला क्षमता दिगला से निजे बड़ जालिया तेणु तारी आपण को आज कह तेनालीराम से कहती आपण मानक अति विनम्रता सहित टी सेंसिटिव हाइपर सेंसिटिव इट टचेस द इंटेग्रिटी इम्पार्शियलिटी एंड क्रेडिबिलिटी ऑफ एन इंस्टीट्यूशन लाइक लोकायु जहाँ उपर पूर्ण आस्था भरोसा कर दुर्नीति को कड़े मूलोत्पाट निर्माण करदे निजे दुर्नीतिग्रस्त से संपर्क में आपण मानक कह यू कैन गो नाउ शुणुले वरिष्ठ आईनजीवी पीताम्बर आचार्य लोकायुक्त को लेकिन कौन कहते कि भाव निज प्रतिक्रिया रखुले प्रेस मीट कर जो मिलित सांबादिक सम्मेलनी मोर परम बंधु छात्रावस्थारु बंधु डॉक्टर प्रदीप कुमार पाणिग्राही एवं ऑनरेबल एमएलए गोपालपुर निर्वाचन मंडली गंजाम जिलार सी अच्छा पत्नी भी अच्छा सुजाता पाणिग्राही सी जे प्रैक्टिसिंग लॉयर प्रदीप बाबू भी जड़े लॉयर मंत्री थिला बेले सरेंडर करते रिन्यू कर आपण जानते मुझे परिचय विशेष दौनी आमे आज जो विषय वस्तु उपरे एठी एकाठी होचे मुझे डाकी एटा हूँ गोटे बड़ सांघातिक विषय वस्तु ओडिशार लोकायुक्त जहाँ उपरे आशा भरोसा आस्था विश्वास ये सब कु आधार करी ओडिशा सरकार 2014 मसीहारे गोटे आईन प्रणयन कले ओडिशा लोकायुक्त आक्ट एवं जने पूर्वतन मुख्य विचारपति गुवाहाटी हाइकोर्टे थिले जस्टिस अजीत सिंह एवं आम हाइकोर्टे भी जस्टिस वीके नायक दुईज मान्यवर जज भी सेठी अच्छा सदस्य जे चेयरमैन आ जे मेम्बर आ जे रिटायर्ड डीजी पुलिस डॉक्टर शर्मा ये तीन जन बेंच अच्छी आउ जे अच्छा मुझे बाबद नुहे कारण सी बेंचर मेम्बर नुहत आपणकर मन थी जेतेबले प्रदीप बाबू को दल रु बहिष्कार करागला नवेम्बर 29 तारीख 2020 मसीह दल विरोधी कार्य बोली कही बहिष्कार कले तीन तारीख दिन गोटे केस रे मकदमारे क्राइम ब्रांच केस से मकदमारे से उपरको मुझे जाऊनी कारण यहाँ हूँ गोटे लोकायुक्त विषय वस्तु से आस्पेक्ट रे मुझे नहीं एंड दैट इज नॉट द सब्जेक्ट ऑफ दिस प्रेस कॉन्फ्रेंस आई रिपीट 7 तारीख में मान्यवर मुख्यमंत्री आपणकर मन थी दाबी कले जे सी कड़े रेफरेन्स करदे ओडिशार प्रथम मकदमा जड़े सिटिंग एमएलए दलर तर सबुठ विश्वस्त लोक थे गंजाम जिलार 10-15 वर्ष सभापति मान्यवर मुख्यमंत्री प्रतिनिधि निर्वाचन मंडली बीजेडी पूर्वतन मंत्री प्रेजेंट एमएलए सी कड़े दुर्नीतिग्रस्त सबुठ आ सबु साधु
ଗାଈର ଗୋବର ସୋ ତାଙ୍କୁ କହିଲେ ଆମେ ତ ରେଫରେନ୍ସ କରିଦେଲୁ। ଏଭଳି ରେଫରେନ୍ସର କୌଣସି ଲୋକାୟୁକ୍ତ ଆଇନର ପରିସରରେ ବ୍ୟବସ୍ଥା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଛ କହୁଥିଲେ। 7 ତାରିଖ ଦିନ ଦାବି କଲେ। ଇଣ୍ଟରେଷ୍ଟିଂଲି 9 ତାରିଖ ଦିନ ଭିଜିଲାନ୍ସ ବିଭାଗର ଜଣେ ଡିଏସ୍ପି ମିଷ୍ଟର ରଞ୍ଜନ କୁମାର ଦାସ ଗୋଟେ କମ୍ପ୍ଲେନ୍ ଫାଇଲ୍ କଲେ। ରେଫରେନ୍ସରୁ କମ୍ପ୍ଲେଣ୍ଟ ହୋଇଗଲା। ଅବଶ୍ୟ ସେଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହୋଇଥିବ, କାରଣ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଅଧୀନରେ ଭିଜିଲାନ୍ସ ବିଭାଗ କାମ କରେ। ଭିଜିଲାନ୍ସ ତତ୍କାଳୀନ ଭିଜିଲାନ୍ସ ନିର୍ଦ୍ଦେଶଙ୍କ ନିର୍ଦ୍ଦେଶରେ ତତ୍ତ୍ୱାବଧାନରେ ଗୋଟେ କମ୍ପ୍ଲେନ୍ ଫାଇଲ୍ ହେଲା 9 ଡିସେମ୍ବର ତାରିଖ ମୁଁ କହୁଛି। ଏଥିପାଇଁ 2 ଦିନ ଯାଇନି, 11 ତାରିଖରେ ଲୋକାୟୁକ୍ତ ସିଧା ନିର୍ଦ୍ଦେଶ ଦେଇଦେଲେ। ନିର୍ଦ୍ଦେଶ କ'ଣ ନା, ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆପାତତଃ ପ୍ରମାଣ ଅଛି, ପ୍ରାଇମା ଫାସାଇ କେସ୍ ଅଛି। ଭିଜିଲାନ୍ସ ବିଭାଗ ଯିଏକି କମ୍ପ୍ଲେନାଣ୍ଟ ଆବେଦନକାରୀ, କମ୍ପ୍ଲେନାଣ୍ଟ ଯାହାକୁ ଅଭିଯୋଗକାରୀ, ସିଏ ତାକୁ ତଦନ୍ତ କରିବେ। ଆମେ ଏହାକୁ ଚ୍ୟାଲେଞ୍ଜ କଲୁ ରିଟ୍ ପିଟିସନରେ, ଯେ ଲୋକାୟୁକ୍ତ କ୍ଷମତା ବହିର୍ଭୂତ କାର୍ଯ୍ୟ କରିଛନ୍ତି, ଲୋକାୟୁକ୍ତ ଆଇନର ବିରୁଦ୍ଧାଚରଣ କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଇମା ଫାସାଇ କେସ୍ ହୋଇଛି ବୋଲି କହିବାକୁ ହେଲେ ତଥାକଥିତ ଯିଏ ଅଭିଯୁକ୍ତ, ଯାହା ବିରୁଦ୍ଧରେ ଅଭିଯୋଗ ଆସେ, ତାଙ୍କୁ ଶୁଣାଣି କରିବା ପାଇଁ ବାଧ୍ୟ, ଏବଂ ପ୍ରାଇମା ଫାସାଇ କେସ୍, ଏବଂ ଯିଏ କମ୍ପ୍ଲେନାଣ୍ଟ ସିଏ ଇନଭେଷ୍ଟିଗେଟର ହୋଇପାରିବ ନାହିଁ। ଯେହେତୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏଭଳି ରେଫରେନ୍ସ ଗୋଟେ ହୋଇଛି ବୋଲି କୁହାଯାଉଛି, ଏଥିରେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ହୋଇପାରିବନି, ତେଣୁ ଏଟାକୁ ରଦ୍ଦ କରାଯାଉ। ସେ ରିଟ୍ ପିଟିସନ୍ର ଶୁଣାଣି ହୋଇଥିଲା 3/2/2021। ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧର ଏବଂ ମାନ୍ୟବର ବିଚାରପତି ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଡିଭିଜନ୍ ବେଞ୍ଚ ଲର୍ଣ୍ଣେଡ୍ ଆଡ଼ଭୋକେଟ୍ ଜେନେରାଲଙ୍କୁ ରାଜ୍ୟ ତରଫରୁ ଶୁଣିଲେ, ସରକାରୀ ଓକିଲଙ୍କୁ ଶୁଣିଲେ, ଏବଂ ଆଡ଼ଭୋକେଟ୍ ଜେନେରାଲ ବି ମଧ୍ୟ ସେଥିରେ ସମ୍ମତି ପ୍ରଦାନ କଲେ ଯେ ଅର୍ଡ଼ର ହେଉଛି ଅବୈଧ। ଦୁଇଟା ଯାକ, ଦେର୍ ଇଜ୍ ଏ କନ୍ସେସନ୍ ଗିଭେନ୍ ବାଇ ଦି ଲର୍ଣ୍ଣେଡ୍ ଆଡ଼ଭୋକେଟ୍ ଜେନେରାଲ, ସେଇଟା ରଦ୍ଦ ହେଲା। ମାନ୍ୟବର ହାଇକୋର୍ଟ ଡକ୍ଟର ପାଣିଗ୍ରାହୀଙ୍କ ସପକ୍ଷରେ ରାୟ ଦେଲେ ଏବଂ କହିଲେ ଭିଜିଲାନ୍ସ ତାକୁ ତଦନ୍ତ କରିବନି, ଲୋକାୟୁକ୍ତ ଯଦି ଚାହିଁବେ ନିଜ ଏଜେନ୍ସି ଜରିଆରେ, ତାଙ୍କର ଏଜେନ୍ସି ଅଛି ଆଜ୍ଞା, ଯେଉଁଟାକି ଆପଣ କରୁଥିଲେ ଦୁଇ ଜଣ IAS ଅଫିସର ହେମନ୍ତ ଶର୍ମା ଆଉ ଜାମିନ ଷଡ଼ଙ୍ଗୀ, ଯିଏକି ସେ PPE କିଟ୍ ଆଉ ମାସ୍କରୁ ପଇସା ଖାଇଥିଲେ, ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, 6 ମାସ କାଳ ଶୁଣିଲେ, ସୁଯୋଗ ଦେଲେ, ସେ 2 ଜଣ ପ୍ରଶାସନିକ ବନ୍ଧୁ ଲୋକାୟୁକ୍ତକୁ ବହେ ଶୋଧିଲେ, ବାହାରେ ଗାଳି କଲେ, ତାପରେ ଭିଜିଲାନ୍ସକୁ ଗଲା। ଭିଜିଲାନ୍ସ ବିଭାଗ ବହୁତ ଅତି ଏକଦମ ନିଖୁଣତାର ସହିତ ତାକୁ ଅନୁସନ୍ଧାନ କରି କହିଲେ, କହିଲେ ନା ନାଇଁ, ଏଗୁଡ଼ାକ ଚୋର ନୁହନ୍ତି, ଏଗୁଡ଼ା ଭଦ୍ର ଲୋକ, ତାଙ୍କୁ ଛାଡ଼ିଦେଲେ। ଏବେ ଛାଡ଼ିଦେଇଥିଲେ ଆପଣ ଦେଖ। ଆଉ ଜଣେ ପ୍ରଶାସନିକ ଅଫିସରଙ୍କ ନାଁରେ ଚାଲିଛି, ସେ ମୋର ପରମ ବନ୍ଧୁ, ମୁଁ ଆଉ କହିବିନି, ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ବ୍ୟାଙ୍କର ଅଫିସର, ଅନେକ ଅଛନ୍ତି ଏଇଭଳିଆ, ପାହାଡ଼ି ମୂଷା ବହୁତ ଅଛନ୍ତି, ପାହାଡ଼ି ମୂଷା ଗୁଡ଼ାକ ଭିତରେ ପାହାଡ଼ ଭିତରେ ପଶିକିରି ଅଛନ୍ତି, ଯେଉଁ ଖୁଜି ମୂଷାମାନଙ୍କୁ ଆଜ୍ଞା ଧରିକିରି ବଡ଼ ବଡ଼ ବାହାବା ନେଉଛନ୍ତି, ଯେମିତି ଷ୍ଟାଫ୍ ସିଲେକ୍ସନ କମିଶନରେ ନିର୍ମଳ ମିଶ୍ର ବୁଲୁଛନ୍ତି, ସେ PA ଗଲାଣି ଚାକିରି। ଲୋକାୟୁକ୍ତ ଏତିକିରେ ସନ୍ତୁଷ୍ଟ ହେଲେନି ଆଜ୍ଞା, ସୁପ୍ରିମକୋର୍ଟ ଗଲେ, SLP ଗଲେ, ଗୋଟେ ସ୍ପେଶାଲ ଲିଭ୍ ପେଟିସନ୍ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଲୋକାୟୁକ୍ତ ଗଲେ। ଆମର ଆଜ୍ଞା ଜୁଡ଼ିସିଆଲ ପ୍ରିନ୍ସିପଲ ହେଉଛି ଯେ ଲୋକାୟୁକ୍ତ ଇଜ୍ ଏ ଟ୍ରାଇବୁନାଲ, ଇଟ୍ ଇଜ୍ ଏ କ୍ୱାସାଇ ଜୁଡ଼ିସିଆଲ ବଡ଼ି। ଜୁଡ଼ିସିଆଲ ଡିସିପ୍ଲିନ୍ ଆଜ୍ଞା, ହାଇକୋର୍ଟ ହେଉଛି ଗୋଟେ ରାଜ୍ୟର ସର୍ବଶ୍ରେଷ୍ଠ ନ୍ୟାୟିକ ସାମ୍ବିଧାନିକ ଅନୁଷ୍ଠାନ। ଅଲ୍ ଦି ଟ୍ରାଇବୁନାଲ୍ସ, ଇନଫିରିୟର କୋର୍ଟସ୍, ସବ୍ଡିନେଟ୍ ଜୁଡ଼ିସିଆରି, ଇନକ୍ଲୁଡ଼ିଂ ଦି ଟ୍ରାଇବୁନାଲ୍ସ, ଲୋକାୟୁକ୍ତ ଇଜ୍ ଏ ଟ୍ରାଇବୁନାଲ୍। ଚନ୍ଦ୍ରଶେଖରୟା କର୍ଣ୍ଣାଟକା ଉପଲୋକାୟୁକ୍ତ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ 2013 ରାୟ ଶୁଣେଇ ସାରିଛନ୍ତି, ଇଟ୍ସ ଏ କନଷ୍ଟିଚ୍ୟୁସନ୍ ବେଞ୍ଚ ଜଜ୍ମେଣ୍ଟ, 5 ଜଜ୍ମେଣ୍ଟ ଜଜ୍ମେଣ୍ଟ, ଯେ ଲୋକାୟୁକ୍ତ ଇଜ୍ ଏ କ୍ୱାସାଇ ଜୁଡ଼ିସିଆଲ ବଡ଼ି, ଇଟ୍ ଆକ୍ଟ ସାଜ୍ ଏ ଟ୍ରାଇବୁନାଲ୍। କାହିଁକି କ୍ୱାସାଇ ଜୁଡ଼ିସିଆଲ ବଡ଼ି ନା, ସେ 2ଟି ପକ୍ଷଙ୍କୁ ଶୁଣିବେ, ତାପରେ ସିଦ୍ଧାନ୍ତରେ ଉପନୀତ ହେବେ, ତାଙ୍କ ବିରୁଦ୍ଧରେ ଆପାତତଃ ପ୍ରମାଣ ଅଛି କି ନାହିଁ, ତାପରେ ଯାଇକରି କେସ୍ ହେବ ନା ନାହିଁ କହିବେ। ଇଏ ତ ନଈ ନପଶୁଣୁ ଡ୍ୟାସ୍, ତେଣୁ କହିଦେଲେ, କହିଦେଲେ କ'ଣ ନିଜ କଥାରେ କହିଦେଲେ, କିଏ କହୁଥିବ ତୁ ଏହା କହ, ତ ଆପଣ ଏହା କହନ୍ତୁ, ସେ କହିଦେଲେ, ତାଙ୍କର କିଛି ଭୁଲ ନାହିଁ। ସୁପ୍ରିମକୋର୍ଟ ଗଲେ, ଆଜ୍ଞା ଏ ଜିନିଷ ମୁଁ ଜାଣିଲିଣି,
दस पंदर दिन तलू से ब्रीफ जिते पढ़िली एसएलपी कपी आसलाम पाक नोटिस आसला सुप्रीम कोर्ट नोटिस कल आश्चर्य लगे आज्ञा बोधे मोर तीन दशंधि धरी वकिलाती जीवन एभली जालियाती फ्रॉड फर्जरी गोटे न्यायिक अनुष्ठान कर दिस इज बियॉन्ड माय कंप्रेहेंशन द लोकायुक्त हाज कमिटेड नॉट ओनली फर्जरी नॉट ओनली इट्स ए क्राइम इट इज ए सीन ऑफ द फर्स्ट ऑर्डर गोटे छ पेजिया जो रिव्यू डिसमिस है दि पेज ऑर्डर मुझे आपको कही गोटे छ पेजर डिसमिसल ऑर्डर तैयारी कर ऑर्डर ना से ऑर्डरटा चैलेंज होने बुझे गोटे ऑर्डर पास है मुझे देखा से ऑर्डर आज इट्स ए पार्ट ऑफ द एसएलपी दस्खत है जज माने से बोधे कौन मुझे जानी किए देला कि निजे तैयारी कले कौट आने भगवान माँ गंगे जानती से ऑर्डर टी हूँ सुप्रीम कोर्ट रे इंप्यूड ऑर्डर सो इट इज नॉट ओनली ए कंटेम्प्ट ऑफ ओडिशा हाईकोर्ट क्रिमिनल कंटेम्प्ट जहाँपाई दि वर्ष जेल आउ जिते फाइन हाईकोर्ट चाहिए करें इट इज ए कंटेम्प्ट ऑफ द सुप्रीम कोर्ट फॉर फाइलिंग ए फॉल्स एफिडेविट एवं ये जो लोकायुक्त फाइल कर एडमिनिस्ट्रेटिव साइड रे आपको जस्टिस अजित सिंह अप्रूव कर एसएलपी रे लोकायुक्त जीवा दरकार बुझिले आपण एबे ए जिनसटी काहीकि मु हाइपर सेंसिटिव कहूली आपण माने बुझिले तो ये लोकायुक्त जहाँ उपरे जिते आस्था भरोसा विश्वास रखी माननीय मुख्यमंत्री कहते जड़े विधायक से सबुठ कड़े दुर्नीतिग्रस्त ये करे ये निजे दुर्नीतिग्रस्त तेणु आप चिंता करूँ इट इज जस्ट लाइक एन अपील फ्रॉम सीजर टू सीजर जी निजे व्यभिचार रे संप्रुक्त जालियाती रे संप्रुक्त सीए कड़े जालियाती विरुद्ध से अभियोग शुणा करेंगे इट्स समथिंग ए मकरी इट्स ए ट्रावेस्टी ऑफ ट्रुथ एंड जस्टिस इट्स ए सीन ऑफ हाईएस्ट ऑर्डर इट्स ए जुडिशियल इम्प्रोप्राइटी ऑफ हाईएस्ट ऑर्डर द लोकायुक्त शुड नॉट ओनली बी हर्ड अफ फॉर कंटेम्प्ट बट आज आम कंटेम्प्ट पिटीशन फाइल करुचु नंबर हो गलानी बोधे डॉक्टर अजित सिंह जस्टिस अजित सिंह और से सेक्रेटरी जन मानस रंजन त्रिपाठी बोली अच्छा जी कि आवेदनकारी ऑन बिहाफ ऑफ दु जन विरुद्ध में आज आम माननीय हाईकोर्ट आगे कंटेम्प्ट पिटीशन फाइल करुचु आज चेष्टा करूँ समय हो गला का मेनसन करू या उठा जाऊँ लोकायुक्त को रिस्ट्रेन कराऊ जेहेतु सी जड़े जालिया व्यक्ति एवं जड़े पूर्वतन विचारपति होकरी मान्यवर हाईकोर्टर अवमानना करने सहित गोटे अर्डर जालियाती करी से अर्डर नहीं सुप्रीम कोर्ट रे चैलेंज कले जड़े अनस्क्रिपुलस व्यक्ति आई रिपीट इज अनफिट टू ऑक्युपाई ये क्वासाई जुडिशियल पोजिशन एज दि चेयरपर्सन आ विशेष किसी कहबी ये हूँ आज विषय वस्तु इट्स ए आई शुड नॉट से आई एम आई एम रियली एट लॉस ऑफ वर्ड्स ये ऑर्डर से कौट आणिले किए देला ये केमिति नहीं या सुप्रीम कोर्ट रे साहस कले फाइल करिया को वेबसाइट रे आजिकल ऑर्डर अपलोड होने मुझ का आज्ञा इंटरेस्टिंगली एंटायर ऑर्डर सीट रो सर्टिफाइड कॉपी मागिली कारण ये फाइलटा आम भावुँ कोविड अच्छी सर्टिफाइड कॉपी आम मन को मिलू ना से आनीथिवे एंटायर ऑर्डर सीट से जो डिसमिसल ऑर्डर हो गोटे पेजर दैट इज ऑर्डर नंबर टू आम जो प्रेजेंट हुए दैट इज ऑर्डर नंबर वन तापर जो ऑर्डरटा पास हम दैट इज ऑर्डर नंबर टू से सीरीयलाइज हुए तापर जो ऑर्डर हम दैट इज ऑर्डर नंबर थ्री एमती हाईकोर्टर जो देखते आप एंटायर ऑर्डर सीटा भी मुझे दूसरी अच्छी मो पाखे सर्टिफाइड कॉपी ऑर्डर नंबर तापर जब भी आउ गोटे किसी ऑर्डर है बेले बेले कौन हुए हाईकोर्ट ऑर्डर पास करती सुप्रीम कोर्ट भी ऑर्डर मानकर करती जे बेल ग्रांटेड रीजन्स टू फॉलो सेटा कहा जाए लिखा जाए से ऑर्डर हुए सेमती इट्स नॉट तृतीय ऑर्डर भी हो पाए जजमेंट आकार किंतु ये जजमेंट आज करना हाईकोर्ट ये बिचरा कौट आईले या कले कौट मैन्युफैक्चर कले कहीं भी कले मुझे जापर मु जापर ओवर एंथुजियाजम एरोगेंस एट टाइम्स डिस्ट्रॉयज द फैब्रिक्स ऑफ द सोसाइटी
and a sacred institution like High Court would be belied in the esteem of the public. And this gentleman is responsible for that. Mo High Court, mo pai bada. Amo rajya ra, rajya vasi ko pai bada. Gote samvidhanik adalat. Tara pratyek kaya gotiye line order ro mahatva bahan kare. Sadharan janata jetto bale ये संस्था उपरे गभीर विश्वास रखी हाईकोर्ट को आसुचंती मते आज्ञा दुखर सहित मु अभिमान करूची राग भी आसुची क्रोध भी आसुची मो मनरे ये भद्र व्यक्ति किभली भावे हाईकोर्ट अर्डर को जालियाती कले हु गेव हिम दिस अथॉरिटी टू डू इट हाउ कुड ही डू इट इट्स अ सीरियस मैटर इट मस्ट बी स्टर्नली डेल विथ एंड इट वुड बी अप्रोप्रिएटली डेल विथ आई सपोज आई एक्सपेक्ट एंड आई होप The Honorable High Court will take it seriously and would give justice to the entire state, entire people of our state. Thank you. Yes. Say it again, say basis is I mean pleading or check the SLP. SLP copy of Chibo packet. ମୁଁ ସାର୍ଟିଫାଏଡ୍ କପି ଆଜ୍ଞା ଆଣିଛି ସେଇଥିପାଇଁ ପରା ସାର୍ଟିଫାଏଡ୍ କପି ମଗେଇଲି ବୋଲେ କାଳେ ମୁଁ ଭୁଲ ହେଇଥାଇପାରେ କାଳେ ମୁଁ ଭୁଲ ହେଇଥିବି କାଳେ ଅର୍ଡ଼ର୍ଟା ଥବ ଆଜ୍ଞା ନୂଆ ଅର୍ଡ଼ର୍ଟା ସମ୍ପୂର୍ଣ୍ଣ ଅର୍ଡ଼ର୍ ନୁହଁ ଏ ଛଅ ପେଜ୍ର ଅର୍ଡ଼ର୍ ନାହିଁ ହାଇକୋର୍ଟ ଫାଇଲ୍ରେ ସେ କେଉଁଠୁ ଆଣିଲେ ମା ଗଙ୍ଗେଇ ଜାଣନ୍ତି ଆଜ୍ଞା ଜାଲିଆତି କ'ଣ କ'ଣ ସେ ଅର୍ଡ଼ରରେ କ'ଣ ହେଇଛି ଆପଣ କାହିଁକି ଯାଉଛନ୍ତି ସେ ଅର୍ଡ଼ର ତ ନାହିଁ ମୁଁ କାହିଁ ତା ଉପରେ ମନ୍ତବ୍ୟ ଦେବି ସେ ତ ନନ୍ ଏକ୍ଜିଷ୍ଟାଣ୍ଟ ଅର୍ଡ଼ର ସେ ଅର୍ଡ଼ର ତ ଏକ୍ଜିଷ୍ଟ କରୁନି ସେ ଅର୍ଡ଼ରଟା ଭୁଲ କି ଠିକ୍ ମୁଁ କହିବି ସେ ଅର୍ଡ଼ରଟା ପରେ ନାହିଁ ଆଜ୍ଞା ଜାଲିଆ ଅର୍ଡ଼ରଟେ ଏଠି ସେ ଫର୍ଷ୍ଟ ଅର୍ଡ଼ର ମୁଁ ତା ଉପରେ କାହିଁ କମେଣ୍ଟ ଦେବି ଆପଣ ମୋତେ କୁହନ୍ତୁ କାହିଁ ତା ଉପରେ ପଚାରୁଛନ୍ତି ଅର୍ଡ଼ରଟେ ଛଅ ପେଜ୍ର ଗୋଟେ ଅର୍ଡ଼ର ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି SLPରେ ସେ ଅର୍ଡ଼ର ମାନ୍ୟବର ହାଇକୋର୍ଟ ପାସ୍ କରିନାହାନ୍ତି ଏବେ ବୁଝିଲେ ବା କଣ୍ଟେମ୍ପ୍ଟ ଫାଇଲ୍ ହେଲାଣି ଅଜିତ ଜଷ୍ଟିସ୍ ଅଜିତ ସିଂ ଆଉ ସେ ମାନସ ରଞ୍ଜନ ତ୍ରିପାଠୀ ଜଣେ ସେକ୍ରେଟେରୀ ଏବେ କଣ୍ଟେଣ୍ଟ ଫାଇଲ୍ ହେଇ ନମ୍ବର ହେବନି ଦେଇକି ଆସ ଜଷ୍ଟିସ୍ ଅଜିତ ସିଂ ପରା ଆଡମିନିଷ୍ଟ୍ରେଟିଭ୍ ହେଡ୍ ଇଜ୍ ଦି ଚେୟାରମ୍ୟାନ୍ ତାଙ୍କର ବିନା ନ୍ୟାଚୁରାଲି କେମିତି ଯିବ ଲୋକାୟୁକ୍ତ ଆଜ୍ଞା ଲୋକାୟୁକ୍ତ ଆମର ଯେମିତି ହାଇକୋର୍ଟ ଚିଫ୍ ଜଷ୍ଟିସ୍ ହିସାବରେ ଜୁଡ଼ିସିଆଲ ସାଇଡ଼୍ରେ କରନ୍ତି ଆଡମିନିଷ୍ଟ୍ରେଟିଭ୍ ସାଇଡ଼୍ରେ ଅନରେବୁଲ୍ ଚିଫ୍ ଜଷ୍ଟିସ୍ ଇଜ୍ ଦି ହେଡ୍ କେଉଁଠି ବଦଳି ହେବ ପୋଷ୍ଟିଂ ହେବ ସେଗୁଡ଼ା ସବୁ ଚିଫ୍ ଜଷ୍ଟିସ୍ଙ୍କ ବିନା ଇଏରେ ହେବନି ଫୁଲ୍ କୋର୍ଟ ତାକୁ କରେ ଇଏ ହୁଏତ ଲୋକାୟୁକ୍ତର ଫୁଲ୍ ବେଞ୍ଚ ଗୋଟେ ଆଡମିନିଷ୍ଟ୍ରେଟିଭ୍ ସାଇଡ଼୍ରେ ଡିସିସନ୍ ହୁଏ ସୁପ୍ରିମକୋର୍ଟ ଯିବ ନା ନାହିଁ କ'ଣ ସେକ୍ରେଟେରୀ ଡିସାଇଡ଼୍ କରିବ ହି ଇଜ୍ ଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫ୍ ଦି ଲୋକାୟୁକ୍ତ ସିଏ ଯାହା ନିଷ୍ପତ୍ତି ହେବ ଲୋକାୟୁକ୍ତର ଫାଇଲ୍ ହେବ କି ନ ହେବ ସେ ଅଫିସ୍ କଲେ ସେଇଟା ଚେୟାରମ୍ୟାନ୍ ନିଷ୍ପତ୍ତି ନେବେ ନା ଆଉ ସିଏ ୱେସ୍ ଅଫିସର୍ଟେ କେମିତି ନିଷ୍ପତ୍ତି ନେବ ଏଇଠି ଅବଶ୍ୟ ୱେସ୍ ଅଫିସର୍ ମାନେ ନିଷ୍ପତ୍ତି ବହୁତ କଥା ନେଉଛନ୍ତି କିନ୍ତୁ ଏଠି ସେମିତି ହେଇପାରିବା କଥା ନୁହେଁ ଆଜ୍ଞା ହେଇଥିବ ସେଇଆ ତ ହେବ ଆଉ ହଉ ନ ହଉ ଲୋକାୟୁକ୍ତ ନିଜେ କହୁଛନ୍ତି ସେ ଅର୍ଡ଼ରକୁ ଭିତ୍ତି କରିକିରି ଆଜ୍ଞା ଅର୍ଡ଼ରକୁ ଭିତ୍ତି କରି ହାଇକୋର୍ଟ ଅର୍ଡ଼ରକୁ ମାନିଲେନି ଏତେ ବାଧିଗଲାଙ୍କୁ ସାଙ୍ଗେ ସାଙ୍ଗେ ସୁପ୍ରିମକୋର୍ଟ ଯେତେବେଳେ କହିଲା ଯେ ନାହିଁ ଷ୍ଟେ ଅଫ୍ ଦି ହାଇକୋର୍ଟ ଅର୍ଡ଼ର ଉଡ୍ ବି ଦେୟାର୍ ଏମାନେ ଷ୍ଟାଟସ୍କୁ ଆଣ୍ଟି ଫେରେଇ ଦେଇ ପୁଣି କହିଲେ ଭିଜିଲାନ୍ସ ତଦନ୍ତ କରିବ ଅର୍ଡିନାରିଲି ପ୍ରୋପ୍ରାଇଟି ଡିମାଣ୍ଡ ଯେତେବେଳେ ସୁପ୍ରିମକୋର୍ଟରେ ଗୋଟେ ସବ୍ଜୁଡ଼ିସ୍ ଥାଏ ଯେକୌଣସି ଇଣ୍ଟ୍ରି ମର୍ଡ଼ର ବି ଷ୍ଟେ ଫେ ଯାହା ହୁଏ ସେ ହାଇକୋର୍ଟ ଅର୍ଡ଼ରଟା ରଦ୍ଦ ହେଇଯାଏନି ରଦ୍ଦ ହେବ ଶୁଣାଣି ପରେ ସପୋଜ୍ ଧରନ୍ତୁ ଧରନ୍ତୁ ଆଜ୍ଞା ସପୋଜ୍ ମୁଁ ଗୋଟେ ଆପଣ ସପୋଜିସନ୍ରେ ଯାଉଛି ଏ ଡିସମିସ୍ ହେବ ଲୋକାୟୁକ୍ତଙ୍କର ପୁଣି ସେ ଭିଜିଲାନ୍ସ ଇଏ ଯେଉଁ ତଦନ୍ତର କ'ଣ ମାନେ ତାଙ୍କୁ କାହିଁକି ହଇରାଣ କରୁଛନ୍ତି ତାଙ୍କ ଝିଅ କେଉଁଠି ରହୁଥିଲା କେତେ ଦିନ ରହୁଥିଲା ଭିଜିଲାନ୍ସ କ୍ୱେଶ୍ଚିନ୍ ପଚାରୁଛି ଆଜ୍ଞା ଆଜ୍ଞା ଡିସେନ୍ସି ଇଣ୍ଡିସେନ୍ସିର ଗୋଟେ ଲେଭେଲ୍ ଥାଏ ତା ବାଦେ ଆମେ ସବୁ ସମାଜରେ ରହୁଛେ ଗୋଟେ ଡିସେନ୍ସି ଲେଭେଲ୍ ବୋଲି କୁହାଯାଏ 69ଟା କ୍ୱେଶ୍ଚିନ୍ ତାଙ୍କୁ ଦେଇଛନ୍ତି ଆପଣଙ୍କ ଝିଅ କେଉଁ ଜାଗାରେ ରହୁଥିଲା ଯେଉଁ ଭଦ୍ରବ୍ୟକ୍ତି ଏ କ୍ୱେଶ୍ଚିନ୍ ଆର୍ ତିଆରି କରିଛନ୍ତି ଆଜ୍ଞା ମୁଁ ତାଙ୍କୁ ନନ୍ଦିନୀ ଶତପଥୀଙ୍କ ଭଳି ଏଭଳି କ୍ୱେଶ୍ଚିନ୍ ସବୁ ପଚାରୁଥିଲେ ଆପସର୍ଟ କ୍ୱେଶ୍ଚିନ୍ ଯେତେବେଳେ ଏମର୍ଜେନ୍ସି ପରର ଅବସ୍ଥା ବୀରେନ୍ ରାଉତରାୟ ସରକାର ଥିଲା ଆମେ ସେ କେସ୍ରେ ମୋ ସିନିୟର ଲୟର୍ ଥିଲେ 78 ନନ୍ଦିନୀ ଶତପଥୀ ଭର୍ସେସ୍ PL ଦାନି ବୋଲି ଜଣେ ପୋଲିସ ଡିଏସ୍ପି ଥିଲେ ଭିଜିଲାନ୍ସ ଏଇ ଭିଜିଲାନ୍ସ ଡିଏସ୍ପିଙ୍କୁ ଆଜ୍ଞା କାଳ ଘଟିଲାଣି କାଳ କାଳ ଘଟିଲେ ଲୋକ ଯେମିତି ବ୍ୟବହାର କରନ୍ତି ଯେ ଭିଜିଲାନ୍ସ ବିଭାଗକୁ କାଳ ଘଟିଲାଣି ନହେଲେ ଏମିତି କରିବେନି ନିଆଁ ଗିଳିବେନି ନିଆଁ ଗିଳିବେନି ବହୁତ ନିଆଁଗିଳା ଏ ସମାଜରେ ସୃଷ୍ଟି ହେବା ପାଇଁ ସୁଯୋଗ କିଛି ଲୋକ ଦେଉଛନ୍ତି କିନ୍ତୁ ନିଆଁ ଗିଳିଲେ ଆଜ୍ଞା ପେଟ ଜଳିଯାଏ ହଜମ କରିପାରିବେନି ପ୍ରଦୀପ ପାଣିଗ୍ରାହୀ ସେ ତ ଆବେଦନକାରୀ ନା ସେ କୋର୍ଟରେ ନୋଟିସ୍କୁ ଆଣିବେ ଆମେ ପରା ସେଠି ଅପୋଜିଟ୍ ପାର୍ଟି ସୁପ୍ରିମକୋର୍ଟରେ ରେସ୍ପଣ୍ଡେଣ୍ଟ କିଏ ଫାଇଲ୍ କରିବେ
ଆମେ ଦେଖୁଛୁ ଗୋଟେ ଜାଲିଆ ଅର୍ଡ଼ରକୁ ନେଇ SLP। ମୁଁ ଏଇଆ ବିଶ୍ୱାସ କରନ୍ତୁ, ମୋ ଓକିଲାତି ଜୀବନ ତ ଦୂରର କଥା, ମୁଁ ବହୁତ ଲୋକଙ୍କ ସାଙ୍ଗରେ ଆଲୋଚନା କଲିଣି, 2-3 ଜଣ ସିନିୟର ଆଡ଼ଭୋକେଟ୍ ସୁପ୍ରିମକୋର୍ଟର, ଭେରି ରେପ୍ୟୁଟେଡ୍ ସିନିୟର ଆଡ଼ଭୋକେଟ୍, ମୁଁ ନାଁ ଏବେ ଡିସ୍କ୍ଲୋଜ୍ କରିବିନି, କେଇ ଜଣ ପୂର୍ବତନ ବିଚାରପତି ମଧ୍ୟ, ଭେରି ରେସ୍ପେକ୍ଟେବୁଲ୍ ମେମ୍ବର୍ସ ଅଫ୍ ଦି ଜୁଡ଼ିସିଆରି। SLP ପେଣ୍ଡିଂ ଅଛି, ଆମେ ଏବେ ସେଥିରେ କାଉଣ୍ଟର ଦେବୁ, ଆମେ ଜାଣିନଥିଲୁ ସୁପ୍ରିମକୋର୍ଟରେ ବି କଣ୍ଟେମ୍ପ୍ଟ ହେବ, ସେଇଟା Section 340 CRPC ଆଙ୍କ ନାଁରେ ପ୍ରୋସିଡ଼ିଂ ହେବ ଆଜ୍ଞା, ଏଇଟା ଅପରାଧ ବି, ଏଇଟା କଣ୍ଟେମ୍ପ୍ଟ ନୁହଁ, ଇଟ୍ସ ଏ କ୍ରିମିନାଲ୍ ଅଫେନ୍ସ। ସୁପ୍ରିମକୋର୍ଟ ଆକୁ ସିଓ ମଟୋ ବି କରିପାରିବ, Section 340 CRPC ଆଙ୍କ ନାଁରେ କ୍ରିମିନାଲ୍ କେସ୍ କରିବ, ସେ ଜଣେ ଅପରାଧୀ ଏବେ ଆଇନ ଆଖିରେ ଆଜ୍ଞା। ଲୋକାୟୁକ୍ତ ଆଇନ ଆଖିରେ ବର୍ତ୍ତମାନ IPCର ବିଭିନ୍ନ ଧାରାରେ ଅପରାଧୀ, ବହୁତ ଧାରା ଅଛି, ମୁଁ ଅବତାରଣା କରିବାକୁ ଚାହୁଁନି, ହି ସୁଡ୍ ଇମିଡିଏଟଲି କ୍ୱିଟ୍ ଇନ୍ ମାଇ ଓପିନିଅନ୍, ହି ହାଜ୍ ନୋ ମୋରାଲ୍ ଅଥରିଟି ଟୁ ଷ୍ଟେ ଦେୟାର। ଆପଣ ଦେଖୁନାହାନ୍ତି ଟିକେ ଗୌତମ ବାବୁ, ଲାଲୁ ଭାଇ ଟିକେ ଦେଖନ୍ତୁ, ହାଇକୋର୍ଟ ଅର୍ଡ଼ର ଉପରେ ଆଜ୍ଞା ସୁପ୍ରିମକୋର୍ଟ ଆଡମିଟ୍ କରି ଷ୍ଟେ ଦେଲେ, ସେଇଟା ଆମେ ତ ନଥିଲୁ, ହଁ ଷ୍ଟେ ଦେଇଛନ୍ତି, ଷ୍ଟେ ଦେଲା ପରେ ଏ ବାବୁ କ'ଣ କଲେ, ପୁଣି କହିଲେ ଯେହେତୁ ସୁପ୍ରିମକୋର୍ଟ ଷ୍ଟେ ଦେଇଦେଲା, ହାଇକୋର୍ଟ ଅର୍ଡ଼ର ରଦ୍ଦ ହେଇଗଲା, ଷ୍ଟେ ଇଜ୍ ନଟ୍ ଆଜ୍ଞା ଫାଇନାଲ୍ ଅର୍ଡ଼ର, ଷ୍ଟେ ଇଜ୍ ଏନ୍ ଇଣ୍ଟରଲୋକ୍ୟୁଟରୀ ଅର୍ଡ଼ର, ଯେହେତୁ ଗୋଟେ ଆପେକ୍ସ କୋର୍ଟରେ ପ୍ରୋସିଡ଼ିଂଟେ ପେଣ୍ଡିଂ ଥାଏ, ସବୁ କ୍ୱାସାଇ ଜୁଡ଼ିସିଆଲ ବଡ଼ି ହେଉ, ହାଇକୋର୍ଟ ବି ଆଜ୍ଞା ପ୍ରୋସିଡ଼ କରନ୍ତିନି, ଆପଣ ଜାଣିଛ ନା ନାହିଁ, ହାଇକୋର୍ଟ ଅର୍ଡ଼ର ବି ଯେତେବେଳେ ଷ୍ଟେ ହୁଏ କଣ୍ଟେମ୍ପ୍ଟରେ, ସେମାନେ ରହିଯାଆନ୍ତି, କିଛି କରନ୍ତିନି, ଚୁପଚାପ ହେଇ ରହିଯାଆନ୍ତି, ଇଏ ତାକୁ ରିଭର୍ସ କରିଦେଲେ, ଦ୍ୟାଟ୍ ଇଜ୍ କଲ୍ ଷ୍ଟାଟସ୍ କୋ ଆଣ୍ଟି। ଜିଦି ପରା ଆଜ୍ଞା, ଜିଦି ଆଉ ଔଦ୍ଧତ୍ୟ ପରର କିଛି ଉତ୍ତର ଅଛି, ଆପଣ ମୋତେ କହିଲେ, ମୁଁ ଯଦି ଜିଦ୍ଘୋର ହେବି, ଔଦ୍ଧତ୍ୟ ଦେଖେଇବି, ମୋର ପାୱାର ଅଛି ବୋଲି ମୁଁ ଯାହା ମନେ ତାହା କରିବି, ମୁଁ ପାଇଲି ଆପଣଙ୍କୁ, ଆପଣଙ୍କ ନାଁରେ ରେପ୍ କେସ୍ ଦେଇଦେବି, କ୍ଷମତା ଅଛି ମୋ ପାଖରେ ନା, ସେମିତି କ'ଣ ହୁଏ, ସେମିତି ସମାଜରେ ହୁଏ କି ଆଜ୍ଞା, ଆପଣ କହିଲେ ହୁଏ, ଲୋକ ଆପଣଙ୍କୁ ଆମକୁ କ୍ଷମତା ଦେଲେ, ଆପଣଙ୍କୁ ଏତେ ବିଶ୍ୱାସ ଆଉ ଆସ୍ଥା ରଖି ଗୋଟେ ଜାଗାରେ ବସା ହେଲା, ଆଶା କରାଗଲା ଆପଣ ଇମ୍ପାର୍ସିଆଲ ହେବେ, ସଚ୍ଚୋଟ ହେବେ, ନ୍ୟାୟିକ ପ୍ରକ୍ରିୟାରେ ବିଚାର କରିବେ, ଆପଣଙ୍କର ଚିନ୍ତାଧାରା ରହିବ, ଭାବନା ସ୍ପଷ୍ଟ ହେବ, ଏସବୁ କଥା ଆମେ ଯେଉଁମାନେ ଅଛୁ, ଓକିଲ ହେଇକିରି ଆଜ୍ଞା, ଗୋଟେ ଓକିଲ ଥରେ ଏଇଟା କରିଥିଲେ ହାଇକୋର୍ଟ ଓକିଲ, ମୁଁ ଆଉ ନାଁ କହିବିନି ପ୍ରବୋଧ, ସେ ଜେଲ୍ ଯାଇଥିଲେ, ଗୋଟେ ବେଲ୍ ଅର୍ଡ଼ର ଫର୍ଜ କରି ଜେଲ୍ ଯାଇଥିଲେ, ବେଲ୍ ହେଇଥିଲା ତାଙ୍କର, ଇଏ ତ ତୁରନ୍ତ ଆଜି ବନ୍ଧା ହେବା କଥା, ତାଙ୍କ ନାଁରେ କ୍ରିମିନାଲ୍ କେସ୍ ଆଜି ଭିଜିଲାନ୍ସ ଦେବା କଥା, ଭିଜିଲାନ୍ସ ଏନକ୍ୱାରି ବର୍ତ୍ତମାନ ଲୋକାୟୁକ୍ତଙ୍କ ନାଁରେ ହେବା ଦରକାର, ଏଇ ଯେଉଁ ଜାଲିଆ ଆଜ୍ଞା ଏଇଟା ତାଙ୍କ ନାଁରେ ହେବା କଥା, କ୍ରାଇମ୍ ବ୍ରାଞ୍ଚ ଆକୁ ଇନ୍ଭେଷ୍ଟିଗେସନ୍ କରିବା କଥା, ବର୍ତ୍ତମାନ କେଉଁଠୁ ଆଇଲେ ଏ ଅର୍ଡ଼ର, ଦି ଅନେବୁଲ୍ ହାଇକୋର୍ଟ ୱିଲ୍ ପ୍ରେ ଟୁ ଦି ଅନେବୁଲ୍ ହାଇକୋର୍ଟ, ଲେଟ୍ ଇଟ୍ ବି ହ୍ୟାଣ୍ଡେଡ୍ ଓଭର୍ ଟୁ ଦି କ୍ରାଇମ୍ ବ୍ରାଞ୍ଚ ଅର୍ ଏନି ଇମ୍ପାର୍ସିଆଲ CBI, ଏନି ଇମ୍ପାର୍ସିଆଲ ଏଜେନ୍ସି ଟୁ ଇନ୍ଭେଷ୍ଟିଗେଟ୍ ଇନ୍ ଟୁ ଇଟ୍, ଏ ଅର୍ଡ଼ର କୁଆଡ଼ୁ ଆଇଲା, କିଏ କିଏ ଏଥିରେ ସମ୍ପୃକ୍ତ, କେଉଁଠୁ ଆଇଲା, କେମିତି ତିଆରି ହେଲା, କେଉଁ କମ୍ପ୍ୟୁଟରରେ ଟାଇପ୍ ହେଇଛି, ନା ହଁ ହଁ ପ୍ରେୟାର କରିଛୁ ତାଙ୍କ ନାଁରେ କଣ୍ଟେମ୍ପ୍ଟ କରାଯାଉ, ତାଙ୍କୁ ରିଷ୍ଟ୍ରେନ୍ କରାଯାଉ ଆଜିଠାରୁ, ହିଏଜ୍ ନୋ, ଆମେ QR2 ରିଟ୍ ଅଛି, ସେଥିପାଇଁ ଯଦି କୌଣସି ଇଟ୍ସ ଏ ହାଇ ଡିଗ୍ରୀ ଅଫ୍ ଇମ୍ପ୍ରୋପ୍ରାଇଟି। ପ୍ରଦୀପ ବାବୁ କ'ଣ କହୁଛନ୍ତି, ହଁ ହଁ ଫାଇଲ୍ କରିବୁ, ସେଠି ସେ ଡିସମିସ୍ ହେବ, ସେଇ ଗ୍ରାଉଣ୍ଡରେ ହେବା କଥା, ସୁପ୍ରିମକୋର୍ଟରେ ବି କଣ୍ଟେମ୍ପ୍ଟ ହେବ, ଏଇଟା ହାଇକୋର୍ଟରେ ଆଜ୍ଞା କଣ୍ଟେମ୍ପ୍ଟ, କାରଣ ହାଇକୋର୍ଟ ଜଜ୍ମେଣ୍ଟଟା ମାନେ ଫର୍ଜ କରିଛନ୍ତି, ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଇଟ୍ ଇଜ୍ ଏ କଣ୍ଟେମ୍ପ୍ଟ ଅଫ୍ ହାଇକୋର୍ଟ ଆଣ୍ଡ ଇଟ୍ସ ଏ କ୍ରିମିନାଲ୍ ଅଫେନ୍ସ। ସୁପ୍ରିମକୋର୍ଟ ପାଖରେ ମାନେ ମିଥ୍ୟା ସତ୍ୟ ପାଠ କରିଛନ୍ତି, ଏଭଳି ଗୋଟେ ଅର୍ଡ଼ର ଅଛି ବୋଲି, ସ୍ୱିଅରିଂ ଏ ଫଲ୍ସ ଆଫିଡେଭିଟ୍ ଇଜ୍ ଏନ୍ ଅଫେନ୍ସ, ମିସ୍ଗାଇଡ଼ିଂ ଦି କୋର୍ଟ ଟୁ ରିଚ୍ ଆପେକ୍ସ କୋର୍ଟ ଆଜ୍ଞା, ସୁପ୍ରିମକୋର୍ଟ ଇଏ ଆଜ୍ଞା ମାନେ ଯେଉଁ କୋର୍ଟ ବି ହେବ ଆଜ୍ଞା, ଇଭିନ୍ ମୁନ୍ସଫ୍ କୋର୍ଟ, ମୁନ୍ସଫ୍ କୋର୍ଟ ପାଖରେ ହେଲେ ବି ଧାରା ସମାନ ଆଜ୍ଞା ସୁପ୍ରିମକୋର୍ଟ ଯାଏ। ସୋ ଏଇଟା ଇନହରେଣ୍ଟ ପାୱାରରେ ସୁପ୍ରିମକୋର୍ଟ କ୍ୟାନ୍ ପାସ୍ ଏନି ଅର୍ଡ଼ର ଅଣ୍ଡର ଆର୍ଟିକଲ 142। ସୁପ୍ରିମକୋର୍ଟର ଅମାପ କ୍ଷମତା, ହାଇକୋର୍ଟର ଅମାପ କ୍ଷମତା, ଇଏ ତ ବାବୁ ଜଣେ ଷ୍ଟାଚ୍ୟୁଟର କ୍ରିଚର, ଇଏ ନିଜେ ଏତୁକୁ ଏତେ ଉଦ୍ଧତ ଭାବିଲେ କେମିତି ହେବ, ଭାବନ୍ତୁ ଉଦ୍ଧତ ତାଙ୍କର ଅଛି, ଜଷ୍ଟିଫିକେସନ୍ ଅଛି ଟୁ କ୍ଲେମ୍ ସୁପିରିୟରିଟି ଓଭର ଅଦର୍ସ। ଆମେ ତ ସାଧାରଣ ଓକିଲ, ସାଧାରଣ ନାଗରିକ, ଆମର ଅଧିକାର ବହୁତ ସଙ୍କୁଚିତ ଅଧିକାର ମାନଙ୍କର, ତାଙ୍କର ବହୁତ ଏକ୍ସପାଣ୍ଡେଡ୍ ରାଇଟ୍, ସମ୍ବିଧାନ ତାଙ୍କୁ ଟିକେ ଅଧିକା ଅଧିକାର ଦେଇଥାଏ, ଏଣୁ ଏଇଟା ଗଭର୍ଣ୍ଣରଙ୍କ ପାଖରେ ବିଚାରାଧୀନ ବି ହେବା ଦରକାର। କିଛି ଯଦି ଆପଣମାନେ ଆୱାରନେସ୍ କ୍ରିଏଟ୍ କରିବେ, 15 ଜଣ MLA ଯଦି ଲେଖିକିରି ଦେବେ, ତାଙ୍କୁ ବହିଷ୍କାର କରାଯାଇପାରିବ, ଗଭର୍ଣ୍ଣର ସେ ଇମ୍ପିଚମେଣ୍ଟ ନୁହଁ, କ'ଣ ସବଜୁଡ଼ିସ୍ କ'ଣ ସବଜୁଡ଼ିସ୍,
ଫର୍ଜରି କଲେ ସବଜୁଡ଼ିସ୍ ଏସ୍ଏଲ୍ପି ସବଜୁଡ଼ିସ୍ ଥାଉ, ଏଇଟା ବା ହାଇକୋର୍ଟର ଆଜ୍ଞା ଫର୍ଜରି ହେଇଛି, ଏସ୍ଏଲ୍ପି କ'ଣ ସବଜୁଡ଼ିସ୍? ଡିସ୍କ୍ଲୋଜ୍ କ'ଣ କଲି? ଏବେ ଫର୍ଜରି କରିଛନ୍ତି ଡିସ୍କ୍ଲୋଜ୍ କଲି, ଲୁଚେଇବି ଫର୍ଜରିକୁ ଲୁଚେଇବି? ୟୁ ୱାଣ୍ଟ ମି ଟୁ ଆଉ ଗୋଟେ କ୍ରିମିନାଲ ଯଦି ଗୋଟେ କଗ୍ନିଜ ଶୁଣନ୍ତୁ ଦୀପକ ବାବୁ, ଯଦି ଗୋଟେ କ୍ରିମିନାଲ ଆକ୍ଟ ହେଲା, ଗୋଟେ କେସ୍ ସବଜୁଡ଼ିସ୍ ଅଛି, ଜଣେ ଅପରାଧ କଲା, କାହିଁକି ଅସୁବିଧା ହେବ ନନ୍ଦୀଘୋଷ ଟିଭିକୁ? ମୋତେ ହେବନି। थैंक यू वेरी मच।